କେବଳ ଏ ବାତ୍ୟା ସମୟରେ ମଣିଷ କାହିଁକି ପଶୁ ମଧ୍ୟ କିଭଳି ହଇରାଣ ହରକତର ଶିକାର ହେଉଛନ୍ତି ତାର ଗୋଟିଏ ଦୃଶ୍ୟ ବର୍ତ୍ତମାନ ଆମେ ରାଜନଗର ପେଣ୍ଠ ଅଞ୍ଚଳରୁ ଯିବା ସମୟରେ ରାସ୍ତା ଦେଖିବାକୁ ପାଇଲୁ। ଯେହେତୁ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଶୂନଶାନ ଥିଲା ଏବଂ ଗୋଟିଏ ବଡ଼ କାର୍ ଯେତେବେଳେ ଦ୍ରୁତଗତିରେ ଯାଉଥିଲା ସେହି ସମୟରେ ଗୋଟିଏ ଗାଈ ଦେହରେ ସିଧାସଳଖ ଧକ୍କା ଦେଇଛି ଏବଂ ଧକ୍କା ଦେବା ଫଳରେ ଆପଣ ଦେଖିପାରୁଥିବେ କିଭଳି ଗାଈର ମୁହଁ ପାଖରୁ ରକ୍ତସ୍ରାବ ହେଉଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଗାଈଟି ବର୍ତ୍ତମାନ ସମୟରେ ଆହତ ହୋଇଛି, ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆକୁ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପଶୁ ଡାକ୍ତରଖାନାକୁ ନିଆଯିବା କଥା। ହେଲେ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏହି ସମୟରେ ପଶୁ ଡାକ୍ତରଖାନାକୁ ଫୋନ୍ କରିବା ଦରକାର ଏବଂ ଫୋନ୍ କରିବା ପରେ ହିଁ ଏହାକୁ ପଶୁ ଡାକ୍ତରଖାନା ନିଆଯାଇପାରିବ। ଏବଂ ଯେଉଁ କଥା ପୂର୍ବରୁ ରାଜ୍ୟ ସରକାର ମଧ୍ୟ କହିଥିଲେ କେବଳ ମଣିଷ କାହିଁକି ପଶୁମାନଙ୍କୁ ମଧ୍ୟ ଏ ବାତ୍ୟା କିଭଳି କ୍ଷତି ନ ପହଞ୍ଚାଇବ ସେ ନେଇ ସବୁପ୍ରକାର ଉଦ୍ୟମ ଆରମ୍ଭ ହେବ। ଆମେ ଲୋକଙ୍କଠାରୁ ଜାଣିବା କେତେବେଳେ ଘଟଣା ହଠାତ୍ କ'ଣ ଏମିତି ହେଲା। ଆମେ ତ ଏବେ ଆସୁଥିଲୁ ବାଇକ୍ରେ, ବାଇକ୍ରେ ଆସିଲା ବେଳେ ଦେଖିଲୁ ଏମିତି ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ଭିଏସିକୁ ଫୋନ୍ କରିଥିଲି, ଭିଏସି କହିଲେ ଯେ ଏକା ଅଛନ୍ତି ପଠାଇବେ, ଷ୍ଟାଫ୍ ପଠାଇବେ ବୋଲି। ମୁଁ ସାର୍ଙ୍କୁ ବି କହିଛି ଇମର୍ଜେନ୍ସି ଅଛି, ଆପଣ ଜଲ୍ଦି ଟିକେ ପଠାନ୍ତୁ, ଷଣ୍ଢଟା ସିରିୟସ୍ ଅଛନ୍ତି। କହିଲେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ଷଣ୍ଢ କିଏ ବାଡ଼ି ଦେଇ ଯାଇଛନ୍ତି ବୋଲି, ତାଙ୍କର ବ୍ଲଡ଼ ହେଉଛି କର୍ଣ୍ଣମୂଳୀ ବହୁତ ଜୋରରେ ବ୍ଲଡ଼ ବାହାରୁଛି, ତମେ ଯେତେ ଶୀଘ୍ର ବାହାରୁଛ ରୂପେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ମଧ୍ୟ ଆସିବା ଦରକାର, ପଶୁ ଆମ୍ବୁଲାନ୍ସ। ଇଏ କେତେବେଳେ ଘଟଣା ହଠାତ୍ କେମିତି କ'ଣ ଜାଣିଲେ କ'ଣ ହେଇଛି? ଏଇ ଆମେ ପେଣ୍ଠ ସାଇକ୍ଲୋନ୍ ସେରୁ ଫେରୁଥିଲୁ, ଏବେ ଦେଖିଲୁ ହଠାତ୍ ଗୋଟେ ଗାଡ଼ିଟେ ବୋଧେ ଅଜଣା ଗାଡ଼ିଟେ ବାଡ଼େଇ ଦେଇଛି ଷଣ୍ଢକୁ, ତା କାନମୁଳି ପାଟି ମୁହଁରୁ ରକ୍ତ ବାହାରୁଛି। ଆମେ ବିଏସ୍ଙ୍କୁ ଖବର ଦେଇଛୁ, ଆଉ ବିଏସ୍ ଆସିଲା ପରେ ଟ୍ରିଟମେଣ୍ଟ ଆରମ୍ଭ କରିବେ। ଆମେ ତ ପ୍ରାୟ ସରକାର ମଧ୍ୟ କହୁଛି, ଯେତିକି ପାଖେଇ ଆସୁଛି ପବନ ବଢୁଛି, ବର୍ଷା ବଢୁଛି, ଲୋକମାନେ ସିନା ଘରକୁ ଚାଲି ଯାଉଛନ୍ତି, ଠିକ ଅଛି। ଯୋଉ କଥା ରାଜ୍ୟ ସରକାର ବି କହିଥିଲେ କି ପଶୁକୁ ମଧ୍ୟ ବାତ୍ୟା ଏମିତି କ୍ଷତି ନ ପହଞ୍ଚାଇବ, ତେଣୁ ସେମାନଙ୍କୁ ଅଲଗା ଜାଗାକୁ ନିଆଯିବ। ଏଇ ଯେମିତି ବର୍ତ୍ତମାନ ଗାଈଟି ଆହତ ହେଲା, ଆକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ କେହି ନାହାନ୍ତି ପାଖରେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ନାହିଁ ଯେ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଖାନାର ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିବା ଦରକାର? ନାଇଁ, ଠିକ ଅଛି, ରାଜ୍ୟ ସରକାର ତ ସବୁ କଥା କହିଛନ୍ତି, ଆଉ ଆମେ ବି ଯାହା ଦେଖିଲୁ ପେଣ୍ଠ ଯାଇଥିଲୁ ସେଠି ବି ଖାଦ୍ୟ ଦଉଛନ୍ତି, ଚା ଦଉଛନ୍ତି, ବିସ୍କୁଟ ବି ବୟସ୍କ ଲୋକମାନଙ୍କୁ ଦଉଛନ୍ତି, ପିଲାମାନଙ୍କୁ କ୍ଷୀର ଦଉଛନ୍ତି। ଆହତ ଗାଈ ପାଖରେ ବର୍ତ୍ତମାନ ଆମ୍ବୁଲାନ୍ସ ଆସି ଖୁବ୍ ଶୀଘ୍ର ପହଞ୍ଚୁ, ଏଇଟାକୁ ଆମେ ବିଏସ୍ଙ୍କୁ ଇନଫର୍ମ କରିଛୁ। ସରକାର ତ କହିଛନ୍ତି ଯେ ପଶୁକୁ ବି ଯେଭଳି କ୍ଷତି ନ ପହଞ୍ଚିବ ସେ ବାବଦରେ ବ୍ୟବସ୍ଥା କରିବେ। ଏଠି ଗୋଟେ ପଶୁ ବାଟରେ ଦେଖିଲୁ ଗାଡ଼ିଟେ ବାଡ଼େଇ ଦେଇଛି ଏବଂ ତା ନାକରୁ ରକ୍ତ ବାହାରୁଛି, ଆମେ ଖବର ଦେଇଛୁ ଏବଂ ଏହାକୁ କେମିତି ରେସ୍କ୍ୟୁ କରି ତାର ଜୀବନ ବିପନ୍ନରୁ ରକ୍ଷା କରିବେ ଏ ବାବଦରେ ଚେଷ୍ଟା କରୁଛୁ। ଯାହା ଆପଣ ଶୁଣୁଥିଲେ, ଅନ୍ଧାର ରାସ୍ତା ରହିଛି, ଅନ୍ଧାର ରାତି ରହିଛି ଏବଂ ତା ଭିତରେ ଆପଣ ଦେଖୁଛନ୍ତି ପବନର ବେଗ ଯେତିକି ବଢୁଛି, ବର୍ଷାର ମାତ୍ରା ଯେତିକି ବଢୁଛି, ସେହି ସମୟରେ ଏଭଳି ଭାବେ ରାସ୍ତା ଉପରେ ଗୋଟିଏ ଗାଈ ଯେତେବେଳେ ଦୁର୍ଘଟଣା ଆହତ ଶିକାର ହେଇଛି ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଖାନାର ଆମ୍ବୁଲାନ୍ସକୁ ଖବର ଦିଆଯାଉଛି। ଆଶା କରିବା କି ବାତ୍ୟାର ବେଗ ଆହୁରି ବଢିବା ଆଗରୁ ଏ ପଶୁଟିକୁ ଉଦ୍ଧାର କରାଯାଇପାରୁ। ଉଦ୍ଦେଶ୍ୟ ସେୟା ରହିଛି, ବାତ୍ୟାର ପ୍ରଭାବରେ ମଣିଷ କ'ଣ ପଶୁକୁ ବି କ୍ଷତି ନ ପହଞ୍ଚୁ।